কলায় হরি রাখি হরি রাখি হরি রাখি লড়না কলায় হরি রাখি হরি রাখি হরি রাখি লড়না এ মুক্ত বদন রে আজি মুক্ত বদন রে ইয়ে গলি শরীরে হরি রাখি মুক্ত বদন রে গলি শরীরে হরি রাখি লড়না মুক্ত বদন রে গলি শরীরে হরি রাখি লড়না আরে ধর্ম নিরঞ্জন উদয় হেলেনি ওরা জগন্নাথଙ୍କୁ ମୁଁ ସାକ୍ଷୀ ରଖି ହରି ରାଖି ଲড়ନା ମୁକ୍ତ ବଦନ ରେ ଗଲି ଶରୀରେ ହରି ରାଖି ଲড়ନା ଆଜ୍ଞା କେତେ ଗାୟକ ମାନେ ସବୁ ଆସୁଛନ୍ତି ରେ ହରିଣ ଆଖି ମଦନ କଲେ କନ୍ଦର୍ପବାଣରେ ମୁଁ ସରିଗଲିଣି ଧର୍ମ ନିରଞ୍ଜନ ଉଦୟ ହେଲେଣି ପୂର୍ବ ଆକାଶରେ ଥିବା ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମୁଁ କହୁଛି ମୁଁ ତୁମକୁ ଅଙ୍କଶାନୀ କରିବା ପାଇଁ ନିଷ୍ପତ୍ତି ଦେଇଛି ଏଇଠି ଅର୍ଥ ଆସିବ ଆଉ ଗୋଟିଏ ଅର୍ଥ ଗାୟକ ମାଳିକା ରେ ହରିଣ ଆଖି ଆସିଲେ ଗାୟକ ହରିନାଥ ମଦନ ମୋହନ ଦାସ ଧର୍ମ ନିରଞ୍ଜନ ଉଦୟ ହେଲେଣି ଧର୍ମାନନ୍ଦ ଦୀକ୍ଷିତ ନିରଞ୍ଜନ କର ଧର୍ମ ନିରଞ୍ଜନ ଉଦୟ ହେଲେଣି ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଜଗନ୍ନାଥଙ୍କୁ ମୁଁ ସାକ୍ଷୀ ରଖିରେ ବର୍ତ୍ତମାନ ଜୀବିତ ଆଜ୍ଞା 95 ବର୍ଷ ବୟସରେ ଗାୟକ ଶେଖର ଜଗନ୍ନାଥ ବେହେରା ଅଖିଳରେ ଆଉ ପଦୁଟିଏ କହିଲେ କହିଲେ ରଟୁ ଅଛି ଇଏ ତ ନାମେ ବିଶ୍ୱ ନାଥ ପରେ ରଖ ଆସିଲେ ରଟୁ ଅଛି ତ ନାମେ ବିଶ୍ୱନାଥ ପଣେ ରଖ ନାରୀ ଗାୟକ ସମ୍ରାଟ ବିଶ୍ୱନାଥ ପାଟ ଯୋଶୀ ସୁବଳ କିଙ୍କିଣୀ ସୁବଳ ମନମୋହନ ଏବଂ ବିମ୍ବାଧର ଏମାନେ ସବୁ ବହୁ ପ୍ରାଚୀନ ଗାୟକ ଅଖିଳରେ ପ୍ରହ୍ଲାଦ ମନ ନିରେଖ ନରୋତ୍ତମେ ଆସିଲେ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ନରୋତ୍ତମେ ଭାବି ପରକ ଖୋର୍ଦ୍ଧା କଣ୍ଟାବାଡ଼ ନରୋତ୍ତମ ମହାପାତ୍ର ଆଜ୍ଞା ସାର୍ ମୋର ଲିଙ୍ଗରାଜ ସାର୍ ଦେଖିଥିବେ ତାଙ୍କୁ ଆପଣମାନେ ମଧ୍ୟ ଦେଖିଥିବେ ମଞ୍ଚକୁ ଆସିଛନ୍ତି ଏପଟେ ସାରଙ୍ଗ ଶତପଥୀ ଓଡ଼ିଶାର ଜଣେ ଅନବଦ୍ୟ ପ୍ରତିଭା ଅଖିଳ ଏଇଠି ଆପଣମାନଙ୍କର ସମସ୍ତ ଚିନ୍ତାଧାରା କରିବା ପରେ ନାରଦ ଉପରେ ନାରୀ ରୂପରେ ତ ନାରଦ ଅଛନ୍ତି ସେଠି ସୁଜାଣ କେବଟ ବା କାହିଁକି ଜାଣିବୁ ଏ ବ୍ରହ୍ମାପୁତ୍ର ନାରଦ ବୋଲି ବିଚାର କଲା କଲା ଭଦ୍ରେ ତାହେଲେ ମୋ ସାଙ୍ଗରେ ଯିବ ଯିବି ବାଙ୍କଦାସଙ୍କର ପଦୁଟିଏ ମନେ ପଡି ଯାଉଛି କଲା ଏ ବନ ରାଖି ନବୀନାକୁ ବାବା ଏ ବନ ରାଖି ନବୀନାକୁ ପାଇବି କି ରସେ କହିବି କି ଏ ବନ ରାଖି ନବୀନାକୁ ପାଇବି କି ରସେ ଆରେ ବନ ରାଖି हरे पुओ मन भितर चिंता कला कला ये बन जाखी नबीना को पाइबी कि रसे मोहिबी कि नारद चिंता करछुनी मु आउ जीवी कुआरे अखिल रे कला गंड मंडल हपटे मधु मधुर बटे मधुरा बटे मधु मधुरा बटे सरू मधु कला कोई
ବାଙ୍କ ନିଧି ରସିକ କୁଳ ନିଧି